ଅଙ୍ଗନବାଡି କର୍ମୀମାନେ ଏବେ କେତେ ଦରମା ପାଆନ୍ତି? 10,000 ଟଙ୍କା। ଏବେ 10,000 ପାଉଛୁ। ଆପଣ ଯେତେବେଳେ ଚାକିରି ଆରମ୍ଭ କରିଥିଲେ କେତେ ଥିଲା? ତ ଆମର ଦରମାରେ ଅନାରି ଆମକୁ ଅନାରିରମ୍ ଦିଆଯାଉଛି, ତ ମୁଁ 250 ଟଙ୍କାରୁ 250ରୁ ଆରମ୍ଭ ହେଇଥିଲା, ଏବେ 10,000 ଟଙ୍କା। ଆଜ୍ଞା। କେତେ ବର୍ଷ ହେଲାଣି ଆପଣଙ୍କର ଅଙ୍ଗନବାଡିରେ? ମୋର 24 ବର୍ଷ ପରି 25 ବର୍ଷ। ବିଭିନ୍ନ ସମୟରେ ଆପଣମାନେ ଆନ୍ଦୋଳନକୁ ଓହ୍ଲାନ୍ତି। ଆଜ୍ଞା। ଯେତେବେଳେ 250 ଟଙ୍କା ଅଛି, ସେତେବେଳେ ଆମର 2,000 କରିକି ଆନ୍ଦୋଳନ କରନ୍ତି। 2,000 ହେଲା ବେଳେ 5,000 ଦାବି କରନ୍ତି, 5,000 ହେଲେ 7,000 ଦାବି କରନ୍ତି, 7,000 ହେଲେ 10,000 ଦାବି କରନ୍ତି। ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାନ୍ତି ଆପଣମାନେ। ତ ଏଇ ଯୋଉ ପଇସାର ତ ଗୋଟେ ଅପେକ୍ଷାର ଅନ୍ତ ନଥାଏ, ତ ଆପଣମାନେ ଏତେ ଆନ୍ଦୋଳନ କାହିଁକି କରନ୍ତି? ଆନ୍ଦୋଳନ କରୁ ଏଇଥିପାଇଁ, ଆମକୁ ଯେଉଁ ଉଦ୍ଦେଶ୍ୟରେ ସେତେବେଳେ କାମ ଦିଆ ହେଇଥିଲା 6ଟା ସେବା କରିବା ପାଇଁ, ସେ 6ଟା ସେବା ବଦଳରେ ବର୍ତ୍ତମାନକୁ ଆମକୁ 60ରୁ ଉର୍ଦ୍ଧ୍ୱ ସେବା ଦିଆଗଲାଣି। ଖାଲି ଆମେ ମା ଶିଶୁର ସେବା କରୁନାହୁଁ, ସମାଜର ବିଭିନ୍ନ କାମ, ଆପଣ ଇଲେକ୍ସନ୍ କାମ କୁହନ୍ତୁ, ବିପିଏଲ୍ କାମ କୁହନ୍ତୁ, ଏବେ ଯେଉଁ ଆମର ଗଲା ସୁଭଦ୍ରା କାମ କୁହନ୍ତୁ, ଆଧାର କାର୍ଡ଼ କୁହନ୍ତୁ, ଯେକୌଣସି କାମ ସମାଜରେ ଯେତେ ଗ୍ରାସ ରୁଟ୍ରେ ଯେତେ ପ୍ରକାର କାମ ସମାଜ ପାଇଁ ହେଉଛି, ସବୁ କାମ କିଏ କରିବ ନା ସେ ଅଙ୍ଗନବାଡ଼ି ୱାର୍କର ହିଁ କରିବ, ଆଉ ସେମାନେ ଠିକ୍ ଭାବରେ କରିପାରିବେ।